ପାପ ପୋଡ଼ିବ ବ୍ରହ୍ମରେ, ନାମ ଅଲେଖ ଧର୍ମରେ, ଭଜ ସାତ୍ୱିକ କର୍ମରେ ନିରିବେ ଦେହେ, ଭାଗ୍ୟ ଥିଲେ ଧର ଧର ପଦ୍ମପାଦ ହେ। ଏଇ ପ୍ରବୃଦ୍ଧ ଗୁରୁ ଯୋଗେଶ୍ୱର ମହିମା ସ୍ୱାମୀଙ୍କର ଇଏ ହେଉଛି ମୁଖ୍ୟ ପୀଠ ଜୋରନ୍ଦା ମହିମା ଗାଦି। ଏହି ମହିମା ଗାଦିରେ ଆଜି ପବିତ୍ର ମାଘ ଶୁକ୍ଳ ଚତୁର୍ଦ୍ଦଶୀ ତିଥି ପାଳନ ହେଉଛି। ଏହି ତିଥି ଅବସରରେ ସହସ୍ରାଧିକ ଭକ୍ତ, ସାଧୁ, ସନ୍ନ୍ୟାସୀମାନଙ୍କର ସମାଗମ ହୋଇଛି ଏବଂ ଏହି ଅପୂର୍ବ ତିଥିରେ 1874 ମସିହାରେ ପ୍ରବୃଦ୍ଧ ଗୁରୁ ଯୋଗେଶ୍ୱର ମହିମା ସ୍ୱାମୀ ପ୍ରଥମତଃ ବ୍ରହ୍ମଧ୍ୱନି ସ୍ଥାପନ କରି ଜଗତର ମଙ୍ଗଳ କାମନା କରିଥିଲେ। ସେ କହୁଥିଲେ, ଏଇ ବ୍ରହ୍ମଧ୍ୱନିରେ ହିଁ ମୁଁ କେବଳ ପାପର ବିନାଶ କରିବି, ପାପକୁ ପୋଡ଼ିବି। ଏଇ ଦେଖନ୍ତୁ, ଆମର ବ୍ରହ୍ମଧ୍ୱନିରେ ଘୃତାହୁତି ଦେଉଛନ୍ତି ବାବା ମହୋଦୟ ଏବଂ ଭାଗ୍ୟ ଥିଲେ ଧର ଧର ପଦ୍ମପାଦ ହେ, ଖଣ୍ଡିବ କାଳ ବିପତ୍ତି ପରମାଦ ହେ, ଭାଗ୍ୟ ଥିଲେ ଧର ଧର ପଦ୍ମପାଦ ହେ। ଅଲେଖ ମହିମା।